ରାତି ନୁହେଁ କି ଦିନ ନୁହଁ, ଲୁଟ୍ ହେଉଛି ଟ୍ରକ୍ ଟ୍ରକ୍ ବାଲି। ବେଆଇନ ବାଲି ଉଠାଣ କରି ମାଲେମାଲ ହେଉଛନ୍ତି ବାଲି ମାଫିଆ। ପ୍ରଶାସନ ଦେଖୁଛି, ଜନସାଧାରଣ ଦେଖୁଛନ୍ତି, କିନ୍ତୁ କେହି ବି ମୁହଁ ଖୋଲିବାକୁ ନାରାଜ। ମାଫିଆଙ୍କର ଦୌରାତ୍ମ୍ୟ ଏତେ ଯେ ପ୍ରଶାସନ ସବୁ ଦେଖି ଚୁପ୍ ରହୁଛି। ବେଆଇନ ବାଲି ଉଠେଇ ମାଲେମାଲ ହେଉଛନ୍ତି ମାଫିଆ। ମାଫିଆ ବାଲି ଏତେ ଖୋଳୁଛନ୍ତି ଯେ କୂଳ ଖାଇବାକୁ ବସିଥିବା ବେଳେ ଏଥିପ୍ରତି କାହାର ନଜର ନାହିଁ। ବ୍ରିଜର ପିଲର ତଳ ବି 20 ଫୁଟର ଗଭୀର ହେଲାଣି। ଏମିତିକି ବେଆଇନ ବାଲି ଉଠାଇବା ପାଇଁ ନଦୀରେ ବନ୍ଧ କରି ନଦୀର ଦିଗ ବଦଳାଇ ଦେଇଛନ୍ତି ବାଲି ମାଫିଆ। ବ୍ରିଜ ଦବିବା ସହ ଗାଡ଼ି ଗଲେ ଅତି ଜୋରରେ ବ୍ରିଜ ଦୋହଲୁଥିବା କଥା ସାଧାରଣ ଲୋକେ ଅଭିଯୋଗ କରୁଥିବା ବେଳେ ମାଫିଆଙ୍କ ଭୟରେ କ୍ୟାମେରା ସାମ୍ନାରେ ପଦୁଟିଏ କହିନାହାନ୍ତି ସାଧାରଣ ଲୋକେ। ଟ୍ରାକ୍ଟର ଟ୍ରକ୍ ଡମ୍ଫରରେ ଶହ ଶହ ଟ୍ରିପ୍ ବାଲି ବୋହି ନେଉଛନ୍ତି ମାଫିଆ। ପରିସ୍ଥିତି ଏଭଳି ହେଲାଣି, ନଦୀ ଉପରେ ଯାଇଥିବା ବ୍ରିଜ ପିଲର ଦବିବା ସହିତ ବ୍ରିଜ ମଧ୍ୟ ଦୋହଲୁଛି। ସ୍ଥିତି ଏଭଳି ହେଇଛି, ବାଲି ଲୁଟିବା ପାଇଁ, ବେଆଇନ ବାଲି ଉଠାଣ ପାଇଁ ନଦୀର ଦିଗକୁ ବି ବଦଳାଇ ଦେଇଛନ୍ତି ବାଲି ମାଫିଆ। ବେଆଇନ ବାଲି ଉଠାଣ ଘଟଣାର ଅଭିଯୋଗ ବାରମ୍ବାର ଆସୁଛି, କିନ୍ତୁ ତହସିଲଦାର ଓ ତହସିଲ କର୍ମଚାରୀ ନିଜର ଭାଗ ନେଇ ପୁରା ଚୁପ୍। ଆଉ ଏ ଅଭିଯୋଗ ସମ୍ପର୍କରେ ଅତିରିକ୍ତ ତହସିଲଦାର ସବୁ ଜାଣିଥିବା ବେଳେ ସେ ଜାଣି ବି କିଛି ନ କହିବା କଥା କହିବା ସହ ପରେ ତହସିଲଦାର କହିବେ ବୋଲି ବାହାନା କରିଛନ୍ତି। ଜାଣିଲେ ମଧ୍ୟ ମୁଁ ସେବା କିଛି ମନ୍ତବ୍ୟ ଦେଇପାରିବି। ଆପଣ ଆସନ୍ତୁ, ପଛକୁ ଆସନ୍ତୁ, ତଦାର ଆସିବେ, ଭିୟୁ ନେଇଯିବ, ବେଟର ହବ। ଆପଣ ସାର୍ ଜାଣିଛନ୍ତି ନା ଜାଣିନାହାନ୍ତି? ମୁଁ ଜାଣିଲେ ବି ମନ୍ତବ୍ୟ ଦେଇପାରିବି। ସରକାରୀ କର୍ମଚାରୀ ନେତାଙ୍କ ଇସାରାରେ କାମ କରୁଥିବାର ଅଭିଯୋଗ। ମାଫିଆ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ କରୁଥିବା ସହ ବ୍ରିଜ ତଳୁ ବାଲି ଖୋଳି ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ବେଳେ ତହସିଲଦାର ପୁରା ଚୁପ୍। ପିପିଲିରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।